हेलो गाइस, आज आम देखा ये कौन स्लैप एंड रन देखिए कौन हो डाउनलोड कर दिले एबे स्लैप एंड रन चापड़ा मारी धाइमा चापड़ा मारी धाइमा आम लेडीज ना मो बॉयस भाई ना बॉयस बॉयस ओइन की ठा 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 ଭାଙ୍ଗିଆରେ ଗୁଣ୍ଡ କରିବା ଗଲା ହଁ ରେ ଭାଇନା ଆବା ଏତେ ଚାହୁନି ହଉ ହଉ ଦେଖିବା କ'ଣ ହେଉଛି ଆହୁରି ଯିଏ କି ହଁ ଠା କି ତାପଡ଼ା ଆଉ ଗୋଟେ ତାପଡ଼ି ଆକୁ ତାପଡ଼ା ପୋଲିସ ବାଲାଡ଼ ସାଇକେଲ ଲାଇନ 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 ମାରି ତାପଡ଼ା ଗୋଟେ ଗୋଟେ ପିଛା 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 ଓହୋ ଲାତ ଗୋଟେ ହାତରେ ମାରିଲ ଲାତଣି ବାବା 126 ଚାଲ ଚାଲ ଦେଖିବା ଚାଲ ଦେଖିବା ଚାଲ ଗୋଟେ ଦେଖିବା ଚାଲ କ'ଣ ଅଛି ଠା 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 କେତେ ଗପ ମାରୁଛ ରାସ୍ତାରେ ରେ ଭାରରେ ଉଠ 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 ଗପ ମାରୁଛ ଗୋଟେ ରାସ୍ତାରେ ଆଉ ଲୋକ ଯିଏ ରାସ୍ତା ହେଉନି ଏଇଟା କ'ଣ ବକ୍ସଟା ଆତ୍ତା ଆସିଲା ବକ୍ସ ଲୁକିଲା ଆମେ ବାବା ଲାତ ଲା ଲାତ ମାରେ ଏଇଟା ମାରିଗଲା ଲାତ ମାରିଗଲ ଲାତ ମାରେ ଲାତ ଏସ୍ ଲାତ ଏ ବାପା ଏ ବାପା ଚାଲ ଚାଲ ଆଉ ଥରେ ସରକାରୀ ଚାଲ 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 ରାସ୍ତା ରାସ୍ତାରେ ଉଠ ରହେ ନା ଗାଡ଼ି ପଡ଼େ ଯିବା ଆସିବା ରାସ୍ତା ହେଉନି ବାହାରେ ଉଠ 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 ଆଉ ଥରେ ଉଠ ରାସ୍ତାରେ ଗପ ମାର ଇଏ ବକ୍ସ ବକ୍ସ ଏ ବକ୍ସ ଗୋଟେ ମଜା ଲାଗୁନି ବକ୍ସ ସାଇକେଲ ସାଇକେଲ ରାସ୍ତାରେ ଥିଲା ସାଇକେଲ ଆଉ ଲାତ ଗୁଡ଼ା ଏ ଲାତଟା ପଇସା ଗୋଡ଼ୁ ଲାତଟା ପଇସା ବାବା ଡାଇରେକ୍ଟ 224 ଭଲ ଭଲ ଯେ ମୋତେ ଦେଖିବା ସ୍ପିଡ଼ ସ୍ପିଡ଼ ଚାପଡ଼ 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 ଭାଇ ଏସ୍ ମ୍ୟାଡ଼ାମଟା ସେ ମରିଗଲେ ରେ ଚାଲ ଚାଲ ସ୍ପିଡ଼ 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 ଢା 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 ମ୍ୟାଡ଼ାମ ଆକୁ ଆକୁ ମାର ଆକୁ ମାର ଇଏ ପରୁକି ଲାଗି ବକ୍ସ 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 ଗୋଟେ ମଜା ବଢ଼ିଆ ଆସେ ବକ୍ସଟା ହଁ ଲୋକ ମରିଯାଉଛି ନି ଆଇନେ ଠା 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 କ'ଣ କଥା ବି ହେଲା ପରା ଚାବି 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 ମିଳିଲା ଭାଇ ସାଇକେଲ ଯାଉନା ଭାଇନା କ'ଣ ତା ଏ ଲାତୋଡ଼ ମାର ଲାତ ଏ ବାପା ଲାତ କି ଲାତରେ ଭାଇନା ମୁଣ୍ଡ ଖରାପ ଲାତ ମାତ୍ର ବାବା 300 ଆଉ ଗୋଟେ ଥର ଗୋଟେ ଲାଷ୍ଟ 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 ବାପା କେତେ ଲୋକରେ ଭାଇନା ଏ ଚାବି ଅର୍ଡ଼ର ମିଳିଲା ଚାବି ମିଳିଲା ଗୋଟେ ଏଇଟା କ'ଣ ଡେଇଁଯାଉ ଏଇଟା କପଡ଼ି ସୁତା ଅଛି କି ଟର୍ନିଂ ଟର୍ନିଂ ଦିଆ ଯାକୁ ଆଗ ଟର୍ନିଂ ଦିଆଯାଉଛି ଚପଡ଼ ମାରିବାର ଦେଖନ୍ତୁ ସାଇକେଲ ଯାଉଛି ତାଙ୍କ ମାନାରେ ଏରେ ଲାତ ଏଇ ଲାତଟା ପଇସାରେ ଲାତ ଜୋରଟାରେ ମାରିଛି ନା ବାପା ଆ